ଦର୍ଶକ ବନ୍ଧୁ ଦେଖନ୍ତୁ, ରଥ ବାହାରିଛି, ମହିଳା ବିରୋଧୀ ହିଂସା ଓ ବାଲ୍ୟ ବିବାହ ନିରାକରଣର ସଚେତନ କରିବ। ତେବେ ଇଏ ରଥଟି ମୟୂରଭଞ୍ଜ ଜିଲ୍ଲା ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଛି, ଆଉ ଏହାକୁ ପରିଚାଳନା କରୁଛି ଜିଲ୍ଲା ସମାଜ ମଙ୍ଗଳ ବିଭାଗ। ତେଣୁ ଏହି ରଥ ବାହାରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଜିଲ୍ଲାପାଳଙ୍କ ମୁହଁରୁ ଶୁଣନ୍ତୁ। ଆଜି ବାରିପଦାରେ ଆମେ ମହିଳା ଏବଂ ଝିଅମାନଙ୍କ ଅଗେନଷ୍ଟରେ ଯେଉଁ ଭାଇଲେନ୍ସ ହେଉଛି, ନିର୍ଯାତନା ହେଉଛି, ତାର ଅଗେନଷ୍ଟରେ ସଚେତନତା କରିବା ପାଇଁ ଗୋଟେ ରଥ ଆଜି ସାରା ଜିଲ୍ଲାକୁ ଯାଉଛି। ଏବଂ ଏହି ରଥ ଜରିଆରେ ଆମେ ଜିଲ୍ଲାର ସବୁ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ସଚେତନ କରୁଛୁ। ଯଦି ସେମାନେ କେଉଁଠି ବି କୌଣସି ଅସୁବିଧା ଫେସ୍ କରିବେ, ଆମକୁ ସାଙ୍ଗେ ସାଙ୍ଗେ ଜଣାଇ ପାରିବେ ଏବଂ ତାଙ୍କୁ ଯେଉଁ ପ୍ରକାରର ସହାୟତା ଦରକାର ପଡ଼ିବ, ଲିଗାଲ୍ ସହାୟତା, ଫାଇନାନ୍ସିଆଲ ସହାୟତା ଏବଂ ମେଡ଼ିକାଲ ସହାୟତା, ସେଇଟା ଆମେ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବୁ। ଆପଣମାନେ ଜାଣିଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଆମ ବାରିପଦାରେ ଚାଲିଛି। ୱାନ୍ ଷ୍ଟପ୍ ସେଣ୍ଟର ମାନେ କୌଣସି ପ୍ରୋବ୍ଲେମ୍ ହେଲେ ସବୁ ସୁବିଧା ସେଇ ଜାଗାରେ ସେମାନେ ପାଇପାରିବେ, ସବୁ ସହାୟତା ସେଇଠି ପାଇପାରିବେ। ଏବଂ ଯଦି କୌଣସି କୋର୍ଟ କେସ୍ ଅଛି, ଯଦି କିଛି ମେଡ଼ିକାଲ ସହାୟତା ଦରକାର ଅଛି, ସବୁ ଆମେ ପ୍ରୋଭାଇଡ଼ କରୁଛୁ। ଇଏ ରଥର ଯେଉଁ ଉଦ୍ଦେଶ୍ୟ ହେଲା କି ସବୁ ଦୂର ଦୂର ଯେଉଁ ଗାଁ ଅଛି ଜିଲ୍ଲାରେ, ସେ ଗାଁ ଗୁଡ଼ିକରେ ଆୱେର୍ନେସ୍ କ୍ରିଏଟ୍ କରିବାର ଅଛି। ସମସ୍ତେ ଜାଣିବା କଥା କି ସରକାରଙ୍କ କ'ଣ କ'ଣ ପ୍ରୋଭିଜନ ଅଛି ଏଣ୍ଡ କେଉଁ କେଉଁ ସହାୟତା ସେମାନେ ପାଇପାରିବେ। ତେବେ କେବଳ ଏହି ମହିଳା ବିରୋଧୀ ହିଂସା ଓ ବାଲ୍ୟ ବିବାହ ନିରାକରଣ ସଚେତନତା ରଥ ନୁହେଁ, ବରଂ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ବିଭାଗ ମାଧ୍ୟମରେ ଏହିପରି ସଚେତନତା ରଥ ଗଡ଼େ। କିନ୍ତୁ ସେହି ରଥ ଦ୍ୱାରା ଲୋକମାନେ କେତେ ସଚେତନ ହୁଅନ୍ତି, ନା କେବଳ ଜନସାଧାରଣଙ୍କ ଟିକସ ପଇସା କେବଳ ବର୍ବାଦ ହୁଏ, ତାହା ଆପଣମାନେ ସଠିକ୍ ଭାବରେ ଜାଣିଥିବେ। କାହିଁକି ନା ରଥ ରଥ ବାଟରେ ଗଡ଼େ, ଆଉ ଲୋକମାନେ ଯେମିତି ରହିବା କଥା ସେମିତି ରହିଯାଆନ୍ତି। ଯେଉଁ କଥାକୁ କି ହୃଦ୍ଭୁତ କରି ବାରିପଦା ଟାଉନ୍ କଂଗ୍ରେସର ସଭାପତି ଶାନ୍ତନୁ ପାଲ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ, ଯେଉଁ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଚେତନତା ରଥ ବାହାରିଛି, ତାହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏ ପଦକ୍ଷେପକୁ ସ୍ୱାଗତ କରିବୁ, କିନ୍ତୁ ଏପରି ପଦକ୍ଷେପ ଦୀର୍ଘ ଦିନ ଧରି ରାଜ୍ୟ ସରକାର ବହୁବାର କରିଛନ୍ତି ଏବଂ ସରକାରଙ୍କର କୋଟି କୋଟି ଟଙ୍କା ଏସବୁ ମାନେ ଆଡ଼ଭର୍ଟାଇଜମେଣ୍ଟ ବାବଦରେ ପ୍ରବଳ ଭାବରେ ଖର୍ଚ୍ଚ ହେଉଛି। ଯେହେତୁ ଆମେ ଗୋଟେ ଟ୍ୟାକ୍ସ ପେୟାର, ତ ପ୍ରକୃତରେ ଏ ଯେଉଁ ସଚେତନତା ରଥ ବାହାରୁଛି ଏବଂ ତା ପଛରେ ଯେଉଁ ଖର୍ଚ୍ଚ ହେଉଛି, ତାହା ପ୍ରକୃତରେ ଲୋକଙ୍କୁ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ରାଜ୍ୟରେ ମହିଳା ସଶକ୍ତିକରଣ ନାଁରେ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଫଳସ୍ୱରୂପ ଏହା କିଛି ଲାଭ ନାହିଁ। କାରଣ ଆମ ରାଜ୍ୟ ଓଡ଼ିଶା ଶିଶୁ ଏବଂ ମହିଳାର ଯେଉଁ ଶୋଷଣ ହେଉଛି, ସେଥିରେ ଭାରତବର୍ଷରେ ନମ୍ବର ୱାନ୍। ଏଠି ନିର୍ଯାତନାର ସୀମା ନାହିଁ, କିନ୍ତୁ ସରକାର ପଦକ୍ଷେପ ଯେଉଁ ନେଉଛନ୍ତି, ତାହା କାହିଁ ଆମେ ହୃଦବୋଧ କରିପାରୁନୁ ଯେ ଏହା ଠିକ୍ କାର୍ଯ୍ୟରେ ଲାଗୁଛି ଏବଂ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି, ଏହାର ସଦୁପଯୋଗ ହେଇପାରୁନାହିଁ। କେବଳ ଆଡ଼ଭର୍ଟାଇଜମେଣ୍ଟ ଏବଂ ପେପର ଖାତା ଏଇସବୁ କଲମରେ ସୀମିତ ହୋଇ ରହିଯାଉଛି। ଯଦି ପ୍ରକୃତରେ ମହିଳା ସଶକ୍ତିକରଣ କିମ୍ବା ଏସବୁ ଜନଜାଗରଣ ଯେଉଁ ରଥ ବାହାର କରୁଛନ୍ତି ସରକାର, ତାହା ଯଦି ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିଥାନ୍ତା, ତାହେଲେ ଆଜି ନାରୀମାନେ ଶୋଷଣର ଶିକାର ହୋଇନଥାନ୍ତେ। ତେଣୁ ସରକାର ଏହା ପ୍ରତି ଯଥେଷ୍ଟ ଦୃଷ୍ଟି ଦିଅନ୍ତୁ ଏବଂ କିପରି ଘର ଘରକୁ ଏ ରଥ ମାଧ୍ୟମରେ ହେଉ କିମ୍ବା ତାଙ୍କର କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ହେଉ, ଯଦି ସମସ୍ତଙ୍କ ପାଖରେ ଏପରି କାର୍ଯ୍ୟକ୍ରମ ପହଞ୍ଚିପାରିବ, ତ ଜନସାଧାରଣ ଏଥିରୁ ଉପକୃତ ହେବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।